ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଭିଡ଼ିଓ ବନେଇଛି ଏତେ ଦିନ ପରେ ମୋ ବ୍ଲଗ୍ଟି। ମୁଁ ଆଶା କରୁଛି ଭଲ ଲାଗିବ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ମୁଁ ଦେଖେଇବି ଯେ ମୁଁ ସବୁ କ'ଣ ଲଗେଇଛି ହାଇଦ୍ରାବାଦରେ ଆସିକି, ମୁଞ୍ଜି କ'ଣ ଲଗେଇଛି ଆଉ ଦେଖିପାରିବେ ଆପଣ କେଉଁ ପରିବା ସବୁ ଲଗେଇଛି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏପଟେ ଆସିକି ବୋଇତାଳୁ ଗଛ ଲଗେଇଛି। ବୋଇତାଳୁ ବି ନାହିଁ ମୋର ଧରିଗଲାନି। କିଛି ଜାଗାରେ ଆକୁ କଖାରୁ କୁହନ୍ତି, କିନ୍ତୁ ମୁଁ ତ ଏହାକୁ ବୋଇତାଳୁ ବୋଲି କୁହେ। ଆଉ ବୋଇତାଳୁ ନାହିଁ ଧରିଗଲାନି। ଗୋଟେ ଧରିଥିଲା, ହୁଏତ ସେଟା ଖାଇସାରିଲେନି, ଆଉ ଗୋଟେ ହିଁ ଧରିଛି। ଏପଟେ ଏଇ ଲଙ୍କା ଗଛର ନାହିଁ ମୋର ଫୁଲ ଆସିଗଲାନି। ବିନ୍ସ ଗଛଟି ଦେଖିପାରୁଥିବେ, ବିନ୍ସରେ ବି ଫୁଲ ହେଇଛି ଆଉ କେତେ ଗୁଡ଼ା ବିନ୍ସ ଧରିଛି। ଆଉ ଅଳ୍ପ ବିନ୍ସ ନେଇକି ରୋଷେଇ ହେଇସାରିଲାନି, ଆଉ ଅଳ୍ପ କିଛି ଅଛି। ନାଇଁ, ବହୁତ ଗୁଡ଼ା ବିନ୍ସ ହେଇଛି। ଆଉ ଏପଟେ ଦେଖ, ବିଲାତି ଗଛର ନାଇଁ ଫୁଲ ଆସିଗଲାନି। କେତେ ଛୋଟ ଗଛ ବାଇଗଣଟିର, ବାଇଗଣ ନାଇଁ ଧଇଲାନି। ଏପଟେ ମୁଞ୍ଜି ବୁଣି ଦେଲାକୁ ଗଛ ହିଁ ଉଠି ଯାଉଛି ପୁରା ବହୁତ ଶୀଘ୍ର। ଆଉ ବାଇଗଣ ନାଇଁ ଛୋଟ ଛୋଟ ନାଇଁ ଧରିଗଲାନି। ଏପଟେ ଦେଖିପାରୁଥିବେ, ଧରିଛି ଗୋଟେ ବାଇଗଣଟି। ଆଉ ମୁଁ ଭାବିଲି ଯେ ଘରୁ ନେଇଯିବି କିଛି ମଞ୍ଜି ଆଉ ହାଇଦ୍ରାବାଦରେ ଦେଖିବା ପକେଇବି, ଗଛ ହେଉଛି କି ନାହିଁ ଆଉ ପରିବା ଧରିଛି କି ନାହିଁ। ଆକ୍ଚୁଆଲି ବହୁତ ଶୀଘ୍ର ଗଛ ହେଇଥିଲା ଆଉ ପରିବା ବି ଦେଖ, କେତେ ଛୋଟିଆ ଛୋଟିଆ ଗଛର ମାନେ ସବୁ ଧରିଛି କେମିତି। ଆଉ ଏଠି ଦେଖ, କେତେ ଛୋଟ ଗଛର ପରିବା ହେଇଛି। ଏଇଟା କେଉଁ ଗଛ ଆପଣ ଜାଣିପାରୁଥିବେ। ଏଇଟା ହେଉଛି ମେଞ୍ଜୁଆତି ଗଛ। ମେଞ୍ଜୁଆତି ପତ୍ରର ଆଗରୁ ଆମେ ସିନା ବାଟିକି ଲଗାଉଥିଲେ, ଏବେ ଆଉ କ'ଣ ଲଗାଉଛନ୍ତି ଏହାକୁ? ଏବେ ତ କ'ଣ ନେଇ ଆସୁଛନ୍ତି, କ'ଣ ଲଗାଉଛନ୍ତି ନା। ଆଉ ଏପଟେ ଦେଖ, ମୋର କୁଣ୍ଡରେ ତୁଳସୀ ଗଛ ଲଗେଇଛି ଆଉ ପୁଦିନା ପତ୍ର ବି ଲଗେଇଛି। ଆଉ ସେପଟେ ପୁଦିନା ପତ୍ର, ତାପରେ କାହିଁକି ନା ଏପଟର କୁଣ୍ଡ ଯେହେତୁ ମୁଁ ଚଉରା ଶିଖିନି, ତେଣୁ କୁଣ୍ଡରେ ଗୋଟେ ତୁଳସୀ ଗଛ ଲଗେଇକି ଯାହା ପୂଜା କରେ। ଆଉ ଘରେ ତ ଚଉରା ଅଛି, ଚଉରା ତ ବନେଇ ଶିଖିନି ନା। ମାଟିରେ ଚଉରା କିଏ କରନ୍ତି, କିଏ ପକାରେ। ତାପରେ ଆଜି କ'ଣ ତରକାରୀ ରୋଷେଇ କରିମି, ଏଇଟା ବି ସେଇ ମୁଁ ଲଗେଇଥିଲେ, ଆମେ ଲଗେଇବା ଗଛରୁ ମାରିଷ ଗଛ ମୁଞ୍ଜି ବୁଣିଥିଲେ, ହେଇଥିଲା। ତାକୁ ନେଇ ଆସିଥିଲି ଦେଇ। ସ୍ୱାମୀ କହିଲେ, ଆଜି ଗୋଟେ ଗାଁ ଷ୍ଟାଇଲର ରୋଷେଇ କର, ସୋରିଷ ଦେଇ ଖଟା ଦିଆ ତରକାରୀ। ଯେହେତୁ ତାଙ୍କ ଦେହ ଭଲ ନଥିଲା, ଟିକେ ଖଟା ତରକାରୀ କଲେ ରୁଚିବ ତାଙ୍କୁ, ଭାତ ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ମୁଁ ତାକୁ ନେଇ ଆସିଥିଲି। ଭଲ ଭାବରେ ଏଠି ପତ୍ର କାଢ଼ିକି କାଟି ଦେଇଥିଲି। ଦେଖନ୍ତୁ, ପତ୍ର ଗୁଡ଼ା ସବୁ ତ ଫୋପାଡ଼ି ଦେଇଥିଲି, ନାଡ଼ି ଗୁଡ଼ା ସବୁ କାଟି ଦେଇଥିଲି ଭଲ ଭାବରେ। ତାପରେ ଲୁଣ ହଳଦୀ ପକେଇକି ତାକୁ ସିଝେଇଥିଲି। ଆଉ ଏଥର ଖାଲି ନାଡ଼ି କ'ଣ ସିଝେଇଲେ ହେବ? ଆକୁ ବାଇଗଣ, ଆଳୁ, ବିଲାତି ପକେଇକି ସିଝେଇଥିଲି। ବାଇଗଣକୁ ବି କାଟିଦେଲି, ଆଳୁକୁ କାଟିଦେଲି, ଦେଇକି ସିଝେଇ ଦେଇଥିଲି। ଦେଖନ୍ତୁ, ସିଝେଇ ତାପରେ କାଟି ସାରିଲା ପରେ ଖଟା ଦିଆ ତରକାରୀ ତ ମୋତେ ବହୁତ ଭଲ ଲାଗେ, ମୋର ବହୁତ ପସନ୍ଦ। ଆଉ ସ୍ୱାମୀଙ୍କର ବି ଆଜି ମନ ହେଇଛି ଖଟା ଦିଆ ତରକାରୀ ଖାଇବା ପାଇଁ। ଏଇଭଳିଆ ନାଡ଼ି କାଟି ଦେଇଛି, ପୁରା ସରୁ ସରୁ ନାଡ଼ି ହେଇଛି। ବିଲାତି, ଆଳୁ, ବାଇଗଣକୁ ପୁରା ମିକ୍ସ କରିକି ତାକୁ ମୁଁ ସିଝେଇ ଦେଲି ହଳଦୀ ଲୁଣ ହାଲକା ପକେଇକି। ଫୁଟଣ, ଜିରା ଆଉ ଗୋଟେ ଲଙ୍କା, ଶୁଖିଲା ଲଙ୍କା, ଫୁଟଣ, ଜିରା, ଲଙ୍କାକୁ ତାପରେ ପକେଇଦେବେ। ତେଲ ଟିକେ ଗରମ ହେଇଗଲା ପରେ ମୁଁ ପକେଇ ଦେଇଥିଲି। ତାପରେ ଫୁଟିଗଲା ପରେ ଟିକେ ସେଇ ସିଝା ରଖିଥିବା ପରିବାକୁ ତାକୁ ଟିକେ ହଳଦୀ ପକେଇକି ନା ଟିକେ ଲଙ୍କାଗୁଣ୍ଡ ପକେଇକି ଛୁଙ୍କି ଦେଇଥିଲି। ତାପରେ କେତେ ଜୋର ଧୂଆଁ ଗରମ ଗରମ ତରକାରୀ, ଗରମ ଗରମ ଭାତ ଖାଇତେ ବହୁତ ଭଲ ଲାଗେ। ତେଣୁ ଏପଟେ କଲରା ଆଳୁ ଭଜା ହେଇକି ରହିଥିଲା। ଆଉ ଲଙ୍କା ଖଟା ତରକାରୀ ଟିକେ ଲଙ୍କା ବି ନହେଲେ କଞ୍ଚା ଲଙ୍କା ଭଲ ଲାଗିବନି। ତେଣୁ ଲଙ୍କା ଟିକେ ଖଟା ତରକାରୀ ଦଳିଦେଲେ ଭଲ ଲାଗିବ। ତାପରେ ଭାତ ଖାଇ ଦେଇଥିଲି, ବହୁତ ଟେଷ୍ଟି ହେଇଥିଲା। ମୋତେ ତ ଖଟା ତରକାରୀ ବହୁତ ଖାଇବା ପାଇଁ ପସନ୍ଦ, ତେଣୁ କରିଦେଇଥିଲା ଆଜି। ଏପଟେ ଆମ୍ବୁଲ ଲାଷ୍ଟକୁ ଶେଷରେ ଖାଇଥିଲି ଭାତ, ବହୁତ ଭଲ ଲାଗୁଥିଲା। ତାପରେ ଭିଡ଼ିଓଟିରେ ମୁଁ ଏତିକିରେ ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ ସାଙ୍ଗମାନେ। ତେଣୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।